ଏବେ 30ଟି ଜିଲ୍ଲାର ନାମ କହୁଛି। ମାଲକାନଗିରି, ନବରଙ୍ଗପୁର, କୋରାପୁଟ ରାୟଗଡ଼ା, ବୁଧକନ୍ଧମାଳ, ଜଗତସିଂହପୁର, କଳାହାଣ୍ଡି, ନୂଆପଡ଼ା, ପୁରୀ କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଯାଜପୁର, ଦେବଗଡ଼ ସୋନପୁର, ବଲାଙ୍ଗୀର ଗଜପତି, ବରଗଡ଼ ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ ନୂଆଗଡ଼, ଅନୁଗୁଳ, କଟକ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ମୟୂରଭଞ୍ଜ, ଭଦ୍ରକ। ଏବେ କହୁଛି 8ଟି ଗ୍ରହର ନାମ। ଶୁଣନ୍ତୁ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍